ବ୍ୟବହାର କରିଥାନ୍ତି। ତେଣୁ ଆମେ କୃଷିରେ ଯେତିକ ମାନେ କ୍ଷେତ୍ରରେ ହେଉଥିବା ପୋକଜନିତ ରୋଗ ବା ସାର ବିଷ ଦେଇକି ଆମେ ଆମର ଧାନକୁ ଭଲ କରିବା ପାଇଁ ଚେଷ୍ଟା କରୁଛେ। ତା ପାଇଁ ଆମେ ବିଭିନ୍ନ ଯେତିକ ରାସାୟନିକ ସାର ଓ ବିଷର ପ୍ରୟୋଗ କରୁଛେ, ଯାହାଫଳରେ କି ପ୍ରତ୍ୟେକ ଅପକାରୀ କୀଟ ମରିବା ସହିତ ଉପକାରୀ କୀଟ ମଧ୍ୟ ମରିଯାଉଛନ୍ତି, ଯାହାଫଳରେ ଆମ ଜମିର ଯେତିକ ଉର୍ବରତା ଅଛି ତାହା ନଷ୍ଟ ହୋଇଯାଉଛି। ତେଣୁ ଆମେ ସାର ବିଷ ପ୍ରୟୋଗ ନ କରି ଆମ ଘରେ ଥିବା ପରିବା ଚୋପା ଆଉ ଗୋବର ଖତ ବିଲରେ ବ୍ୟବହାର କରିପାରିବା ଏବଂ ପୋକମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମୁଁ ଏହି ଆଲୋକଜନ୍ତ୍ର ପ୍ରସ୍ତୁତ କରିଛି। ଏହି ଆଲୋକଜନ୍ତାର ଆକର୍ଷଣରେ ମାଈ କୀଟମାନେ ଆସି ଏଠାରେ ଯନ୍ତାରେ ପଡ଼ିବେ। ଏହି ଯନ୍ତାର ସେମାନଙ୍କର ଗୋଟେ ଗନ୍ଧକୁ ସଂଗ୍ରହିତ କରି ରଖାଯିବ, ଯାହାକୁ ଫେରୋମୋନ୍ କୁହାଯାଏ। ସେହି ଫେରୋମୋନ୍ ଗନ୍ଧରେ ଆକର୍ଷିତ ହୋଇ ମାନେ ପୁରୁଷ କୀଟମାନେ ଆସିକି ଯନ୍ତାରେ ପଡ଼ିବେ, ଯାହାଦ୍ୱାରା ପୋକ ଦ୍ୱାରା ଆଉ କିଛି ଆମର କ୍ଷତି ହେଇପାରିବ ନାହିଁ।